ଶ୍ରୀରାମ ଶରଣଂ ସମସ୍ତ ଜଗତଂ, ରାମ ବିନା କା ଗତି। ରାମେଣ ପ୍ରତିହନ୍ୟତେ କଳିମଳଂ, ରାମାୟ କାର୍ଯ୍ୟଂ ନମଃ। ରାମାତ୍ ତ୍ରସ୍ୟତି କାଳ ଭୀମ ଭୁଜଙ୍ଗ, ରାମସ୍ୟ ସର୍ବେ ବସଃ। ରାମ ନାମେ ସର୍ବ ପାପ ବିନଶ୍ୟତି, ରାମ ତୁମେବା ଶ୍ରୟ। ହେ ରାମ ତୁମେବା ଶ୍ରୟ। ଦର୍ଶନ ଦରବାରର ଆସ ଶୁଣିବା ପୁରାଣ କଥା କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ୍ରେତୟା ଯୁଗର କଥାଟିଏ ବଡ଼ ସୁନ୍ଦର କଥା। ଗୋଟିଏ ବେଙ୍ଗ କିଭଳି ଭାବରେ ବୀର ବଜରଙ୍ଗ ହନୁମାନକୁ ନୀତି ଶିକ୍ଷା ଦେଇଛନ୍ତି। ଭଗବାନ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ରାବଣକୁ ବିନାଶ କରି, ମା ଜଗତ ଜନନୀ ସୀତାଙ୍କୁ ଉଦ୍ଧାର କରି, ଅଗ୍ନି ପରୀକ୍ଷା ଦେଇ ବିଭୀଷଣକୁ ରାଜା କରି, ପୁଷ୍ପକ ବିମାନକୁ ସଜାଇ ଯେତେବେଳେ ଆସିବା ପାଇଁ ଇଚ୍ଛା କରୁଛନ୍ତି ଅଯୋଧ୍ୟା ଅଭିମୁଖେ, ବୀର ବଜରଙ୍ଗ ହନୁମାନ ନିକଟରେ ଥିଲେ। କହିଲେ, ପ୍ରଭୁ, ମୋର ଗୋଟିଏ ଅନୁରୋଧ ରକ୍ଷା କରିବା ଆପଣ। ହସିଦେଲେ ରାଘବେନ୍ଦ୍ର ସରକାର, କହିଲେ, ବୀର ଭକ୍ତ, ତୁମର ପୁଣି ଗୋଟିଏ ଏ ସମୟରେ ମୋର ପାଖରେ ଅନୁରୋଧ କ'ଣ ଅଛି? ଯାହା କିଛି କହିବାର ଅଛି ଶୀଘ୍ର କୁହ। ବୀର ବଜରଙ୍ଗ ହନୁମାନ କହିଲେ, କହିଲେ, ପ୍ରଭୁ, ମୁଁ ଗୋଟିଏ ଦ୍ରବ୍ୟ ଦେଖିଛି ଲଙ୍କା କଟକରେ, ମୁଁ ତାକୁ ନେବା ପାଇଁ ଅଯୋଧ୍ୟାପୁରକୁ ଇଚ୍ଛା ପ୍ରକାଶ କରୁଛି। ଆମେ ଏତେ ଦିନ ଏତେ ବର୍ଷ ଧରି ଏଠାରେ ରହିଲେ, କିଛି ଗୋଟାଏ ସନ୍ତକ ନେଇ ଅଯୋଧ୍ୟାପୁରକୁ ଯିବା ପାଇଁ ମୋର ଇଚ୍ଛା ହେଉଛି। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ସମ୍ମତ ପ୍ରଦାନ କରିଦେଲେ। ଆନନ୍ଦ ମନରେ ବୀର ବଜରଙ୍ଗ ହନୁମାନ ଚାଲିଗଲେ। ସିଏ ରାବଣର ଥିଲା ସିଂହାସନର ତଳେ ଗୋଟିଏ ପରଶମଣି ଶିଳା। ସେ ପରଶମଣି ଶିଳାକୁ ଉତ୍ପାଟନ କଲେ। ସେ ପରଶମଣି ଶିଳାକୁ ନେବା ପାଇଁ ବୀର ବଜରଙ୍ଗ ହନୁମାନଙ୍କର ଇଚ୍ଛା ଥିଲା। ଅତି ଚମତ୍କାର ଥିଲା ସେ ପଥରଟି। ବଜରଙ୍ଗୀ ଯେତେବେଳେ ଆଣ୍ଠୁ ମାଡ଼ି ଉଠାଉଛନ୍ତି, ସେ ପଥରଟି ଆଜ୍ଞା ଉଠିଲା ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ମୋର ଏଭଳି ଶକ୍ତି, ଭଗବାନଙ୍କର କରୁଣାରୁ ମୁଁ ଗନ୍ଧମାର୍ଦ୍ଦନ ପର୍ବତକୁ ଟେକି ଆଣିପାରିଥିଲି, ସାମାନ୍ୟ ଗୋଟେ କ୍ଷୁଦ୍ର ଶିଳାଟି ମାରି ଉତ୍ପାଟନ କରିପାରୁନାହିଁ। ମନେ ପଡ଼ିଗଲା ସେ ପୁରୁଣା କଥା। ଭଗବାନ ପରମ ବ୍ରହ୍ମ ରାମକୁ ସେଇଠି ଟିକେ ମୁଣ୍ଡିଆ ମାଇଲେ, ସ୍ମରଣ କରିଦେଲେ ଆଖି ବୁଜି। ଆଜ୍ଞା, ସତକୁ ସତ ସେଇ ପରଶମଣି ଶିଳାଟା ଆଜ୍ଞା ବୀର ବଜରଙ୍ଗୀ ହନୁମାନଙ୍କର ହାତକୁ ଆଜ୍ଞା ଆସିଗଲା। ଚାହିଁଦେଲେ ଭିତରକୁ ଆଜ୍ଞା, ବିରାଟ ଗର୍ତ୍ତଟିଏ। କହିଲେ, ଆରେ ହେ ହେ, ଏ ପଥର ତଳେ ପୁଣି ଗୋଟେ ବିରାଟ ଗର୍ତ୍ତ। ଚାହିଁଦେଲେ ବୀର ବଜରଙ୍ଗୀ ହନୁମାନ, ଦେଖି ପକାଇଲେ, ଆଶ୍ଚର୍ଯ୍ୟ, ଗର୍ତ୍ତ ଭିତରେ ଗୋଟାଏ ବେଙ୍ଗଟିଏ ଆଜ୍ଞା ଅଛି। ବେଙ୍ଗଟି ଚାହିଁ ଦଉଛି ଜୁଳୁ ଜୁଳୁ ନୟନରେ। ଧରିଛନ୍ତି ବୀର ବଜରଙ୍ଗୀ ହନୁମାନ ସେଇ ପରଶମଣି ଶିଳାକୁ। ପରଶମଣି ଶିଳାଟା ଅତି ଏତେ ଓଜନ ହୋଇଛି ଯେ ବୀର ବଜରଙ୍ଗୀ ଚିନ୍ତା କଲେ, ମୁଁ ଆଉ ଧରିବାର ସମ୍ଭବପର ନୁହେଁ। ହେ ମହାପୁରୁଷ, ଆପଣ କିଏ ସେ ତା ଭିତରେ ଅଛନ୍ତି? ମୋତେ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ। ମୁଁ ଏଇ ପରଶମଣି ଶିଳାଟିକୁ ଛାଡ଼ି ଦେଇ ଆପଣଙ୍କ ନିକଟରେ ମୁଁ ପଳେଇ ଯିବି। ମୋର ଦରକାର ନାହିଁ ନେବାର, ଖାଲି ଆପଣଙ୍କର ପରିଚୟ ମୋର ଦରକାର। ଯଦି ଆପଣ ଅନୁମତି ଦେବେ, ତାହେଲେ ମୁଁ ନିଶ୍ଚିତ ନେଇଯିବି। ସେଇଠି ବେଙ୍ଗଟି ଆଜ୍ଞା କହିଲା, କହିଲା, ହେ ବଜରଙ୍ଗୀ, ହେ ହନୁମାନ, ତୁମକୁ ଯିଏ ପଠାଇଛନ୍ତି ସେ କ'ଣ ଜାଣିନାହାନ୍ତି ମୁଁ କିଏ ବୋଲି? ସେ ତୁମକୁ କେମିତି ସମ୍ମତ ପ୍ରଦାନ କଲେ, ମୁଁ ସେଇ କଥା ଚିନ୍ତା କରୁଛି। ବେଙ୍ଗ ସେଇଠି କଥା କହିଲା, କହିଲା, ମୁଁ କିଏ ସେ ମୋର ପରିଚୟ ତୁମେ ଚାହୁଁଛ ତ? ଚିନ୍ତା କର, ମୁଁ କହୁଛି, ବୁଝ ବୁଝ ବୁଝ। ସେ ସେଇଠି ସୁନ୍ଦର ଶ୍ଲୋକଟି ଆଜ୍ଞା କହିଲେ, କହିଲେ, କାମ ମୂର୍ତ୍ତିମୟଂ ଇୟମନ୍ଥ ଜଳଧି ପଞ୍ଚାନନଂ ପଦ୍ମଜ ଗୋବିନ୍ଦଂ ଅବିବାହିତା ଦ୍ୱୟ ନେତ୍ରଂ ଶକ୍ର ବିଧୁ ନିର୍ମଳ ଶୈଳ ପକ୍ଷଧରା ତଥା ହୟଗଣା ମିଷ୍ଟାନ୍ନିରା ସମୁଦ୍ରା ସରବି ନିଷ୍ଫଳିତ ଯତ ହି ବଳବାନ ଇଦ ତାପହାର ନହି। ଭଗବାନ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ତମକୁ ତୁମେ ପଚାରିବ ମୁଁ କିଏ? କାମ ଯେ କନ୍ଦର୍ପ ମୂର୍ତ୍ତିମୟ ଥିଲେ, ଶିବଙ୍କର ତୃତୀୟ ନେତ୍ର ଦ୍ୱାରା ଭସ୍ମୀଭୂତ ହୋଇନଥିଲେ, ତା ପୂର୍ବରୁ ମୁଁ ଏହି ଗର୍ତ୍ତ ଭିତରେ ଅଛି, ମୁଁ ସେ କଥା ମଧ୍ୟ ଜାଣେ। ଅମନ୍ଥ ଜଳଧି, ଜଳଧି ବୋଲନ୍ତେ ସମୁଦ୍ର, ଦେବତା ରାକ୍ଷସ ମାନଙ୍କ ମଧ୍ୟରେ କନ୍ଦଳ ସୃଷ୍ଟି ହୋଇନଥିଲା କି ସମୁଦ୍ର ମନ୍ଥର ହୋଇନଥିଲା, ତା ପୂର୍ବରୁ ମୁଁ ଏହି ଗର୍ତ୍ତ ଭିତରେ ଅଛି। ପଞ୍ଚାନନଂ ପଦ୍ମଜ, ପଦ୍ମର ଜାତ ଯେ କି ବ୍ରହ୍ମା, ତାଙ୍କର 5ଟି ଆନନ ଥିଲା, 5ଟି ମସ୍ତକ ଥିଲା। ବର୍ତ୍ତମାନ ବ୍ରହ୍ମାଙ୍କର 4ଟି ମସ୍ତକ। ଶିବଙ୍କର ଗୋଟାଏ ଚାପୁଡ଼ାରେ ଗୋଟେ ମସ୍ତକ କଟି ଯାଇଥିଲା, ପୁରାଣ କଥା, ସେ ଭିତରକୁ ମୁଁ ଯାଉନି। ତା ପୂର୍ବରୁ ମୁଁ ଏ ଭିତରେ ଅଛି। ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ କରନ୍ତୁ, ବ୍ୟଙ୍ଗ କହୁଛି, ବୀର ବଜରଙ୍ଗୀ ହନୁମାନ ଶୁଣୁଛନ୍ତି। ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ତେଣୁ ବ୍ୟଙ୍ଗ କହୁଛି ଆଶ୍ଚର୍ଯ୍ୟ କଥା। ବଜରଙ୍ଗୀ ହନୁମାନ ଧରିଛନ୍ତି ଶିଳାଟିକୁ, କହିଲେ ସମୁଦ୍ର ମନ୍ଥନ ହୋଇନଥିଲା ତା ପୂର୍ବରୁ ମୁଁ ଆ ଭିତରେ ଅଛି। ଗୋବିନ୍ଦ ଯେ ଭଗବାନ ପରମ ବ୍ରହ୍ମ ନାରାୟଣ ବିବାହ କରିନଥିଲେ, ଗୋବିନ୍ଦଙ୍କ ବିବାହିତା, ତା ପୂର୍ବରୁ ମୁଁ ଏଠାରେ ଅଛି। ଦ୍ୱୟ ନେତ୍ର ଶକ୍ର, ଶକ୍ର ବୋଲନ୍ତି ଆଜ୍ଞା ଇନ୍ଦ୍ର, ଇନ୍ଦ୍ରଙ୍କର ଯୋଡ଼ିଏ ଆଖି ଥିଲା। ଗୌତମଙ୍କର ଅଭିଶାପରେ ସହସ୍ର ଆଖି ତାଙ୍କର ହେଇଯାଇଥିଲା। ଯେତେବେଳେ 2ଟା ଆଖି ଥିଲା ତା ପୂର୍ବରୁ ମୁଁ ଏଠାରେ ଅଛି। ଶକ୍ର ବିଧୁ ନିର୍ମଳଂ, ବିଧୁ ବୋଲନ୍ତି ଆଜ୍ଞା ଚନ୍ଦ୍ର, ଚନ୍ଦ୍ରଙ୍କର କଳଙ୍କ ନଥିଲା ଚନ୍ଦ୍ରଙ୍କ ହୃଦୟରେ, ଗୁରୁପତ୍ନୀକୁ ସେ ହରଣ କରିନଥିଲେ, ତା ପୂର୍ବରୁ ମଧ୍ୟ ମୁଁ ଏଠାରେ ଅଛି। ଶୈଳ ପକ୍ଷ ଧରା, ଶୈଳ ଯେ ପାହାଡ଼ ପର୍ବତ ମାନେ ପକ୍ଷ ଧାରଣ କରି ଏକ ଜାଗାରୁ ଅନ୍ୟତ୍ର ଜାଗାକୁ ଉଡ଼ିବାର ସକ୍ଷମ ଥିଲେ, ପର୍ବତମାନେ ଆକାଶରେ ଉଡୁଥିଲେ, ସେ କଥା ମୁଁ ଦେଖିଛି, ମୁଁ ଜାଣିଛି, ତା ପୂର୍ବରୁ ଏଠାରେ ଅଛି। ତଥା ହୟଗଣା, ହୟ ବୋଲନ୍ତେ ଅଶ୍ୱମାନେ, ଅଶ୍ୱମାନେ ଆକାଶରେ ଉଡୁଥିଲେ, ସେମାନଙ୍କର ମଧ୍ୟ ପକ୍ଷ ଥିଲା, ସେ କଥା ମୁଁ ଦେଖିଛି, ତା ପୂର୍ବରୁ ମୁଁ ଏଠାରେ ଅଛି। ମିଷ୍ଟାନ୍ନିରା ସମୁଦ୍ର, ସମୁଦ୍ରର ଜଳ ବର୍ତ୍ତମାନ ଲୁଣିଆ, ଯେତେବେଳେ ସମୁଦ୍ରର ଜଳ ମିଠା ଥିଲା ତା ପୂର୍ବରୁ ମୁଁ ଏଠାରେ ଅଛି, ସେ କଥା ମଧ୍ୟ ମୁଁ ଜାଣିଛି, ଦେଖିଛି। ତେଣୁ ହେ ବୀର ବଜରଙ୍ଗ ହନୁମାନ, ମୁଁ ଏତିକି କହୁଛି, ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ତୁମକୁ ମୋ ନିକଟକୁ ପଠାଇଛନ୍ତି, ସେ କଣ ଜାଣିନାହାନ୍ତି? ବିଭୀଷଣକୁ ପରା ରାଜା କରି ସମଗ୍ର ସ୍ୱର୍ଣ୍ଣ ଲଙ୍କା କଟକକୁ ସେ ଦାନ ଦେଇ ଯାଇଛନ୍ତି। ଏ ସ୍ୱର୍ଣ୍ଣ ଲଙ୍କା କଟକରୁ କ୍ଷୁଦ୍ରତମ ଗୋଡ଼ି ଗୋଟିଏ ସୁଦ୍ଧା ତୁମେ ନେଇପାରିବ ନାହିଁ। କାହିଁକି? ଶାସ୍ତ୍ର ପ୍ରମାଣ କରେ ଦାନ ଦେବା ଦ୍ରବ୍ୟ ଗ୍ରହଣ ଯୋଗ୍ୟ ନୁହେଁ। ହେ ବଜରଙ୍ଗୀ, ତୁମେ ଫେରିଯାଅ, ଫେରିଯାଅ। ତୁମେ ପରମ ବ୍ରହ୍ମ ରାମ ଭଗବାନଙ୍କ କୀର୍ତ୍ତିରେ କଳଙ୍କ ଦିଅନି, କଳଙ୍କ ଦିଅନି। ଆଶ୍ଚର୍ଯ୍ୟ ହେଇଗଲେ ଭଗବାନ ପରମ ବ୍ରହ୍ମଙ୍କ କଥା ଶୁଣି ଏବଂ ଏଭଳି ବ୍ୟଙ୍ଗ ଠାରୁ ଉତ୍ତର ଶୁଣି ବୀର ବଜରଙ୍ଗୀ ହନୁମାନ ସେ ପରଶମଣି ଶିଳାଟିକୁ ସେ ଗର୍ତ୍ତ ଉପରେ ଘୋଡ଼େଇ ଦେଇ ଭଗବାନଙ୍କର ପାଦ ତଳେ ଆସି ପ୍ରଣାମ କରି ସବୁ କଥା ବୁଝିଲେ। ବେଙ୍ଗଟି ଯେତେବେଳେ ଏଭଳି ପ୍ରଶ୍ନ କରିକି ଏଭଳି ଉତ୍ତର ବାଞ୍ଛିଲା, ବୀର ବଜରଙ୍ଗୀ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ବେଙ୍ଗ ଠାରୁ ନୀତି ଶିକ୍ଷା ପାଇଲେ ବୀର ବଜରଙ୍ଗୀ ହନୁମାନ। ସେ ଚିନ୍ତା କଲେ, ନାଇଁ ନାଇଁ ନାଇଁ, ମୋ ପ୍ରଭୁଙ୍କ କୀର୍ତ୍ତିରେ ମୁଁ କଳଙ୍କ ଦେବାକୁ ଚାହେଁ ନା। ହେ ଧର୍ମ ପୁରୁଷ, ତୁମେ ବେଙ୍ଗ ନୁହଁ, ତୁମେ ହେଉଛ ଧର୍ମ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ଧର୍ମକୁ ସଂସ୍ଥାପନ କରିବା ପାଇଁ, ରକ୍ଷା କରିବା ପାଇଁ ଧର୍ମ ଆଗ ତୁମେ ଆଜି ଏଠାରେ ଆବିର୍ଭାବ ହୋଇଛ। ମୁଁ ଜାଣିଲି ତୁମେ ଯିଏ, ତେଣୁ ମୋର ସେ ପରଶମଣି ଶିଳା ନେବା ଦରକାର ନାହିଁ। ଶିକ୍ଷା ଲାଭ ଏଥିରୁ ଆମେ କଲେ। ତାହେଲେ ବେଙ୍ଗ ଯେଉଁ ନୀତି ଶିକ୍ଷା ଦେଲା, ଆମେ ଏଥିରୁ ଜାଣିଲେ ଦାନ ଦେଲା ଦ୍ରବ୍ୟ ପୁନରପି ଆଉ ଗ୍ରହଣ ଯୋଗ୍ୟ ନୁହେଁ। ଯେଉଁ ବ୍ୟକ୍ତି ସେ ଦ୍ରବ୍ୟକୁ ପୁନରପି ଗ୍ରହଣ କରେ, ତାର ଆତ୍ମା ନର୍କରେ ପତିତ ହବ। ଦର୍ଶନ ଦରବାରର ଆସ ଶୁଣିବା ପୁରାଣ କଥା କାର୍ଯ୍ୟକ୍ରମକୁ ଆଜି ଏଇଠି ରଖୁଛି। ଆହୁରି ନୂଆ ନୂଆ କଥା ଆପଣମାନଙ୍କୁ ମଧ୍ୟ ଶୁଣାଇବି। ଏତିକିରେ ରହୁଛି, ନମସ୍କାର।